ବହୁତ ହି ଶାନ୍ତି ଲାଗିଛି ଏ ଚରିତ୍ରଟି କରିକି। ତାର ସବୁ କଥା, ତାର କହିବା, ତାର ପିନ୍ଧିବା, ତାର ବସିବା, ମୋ ପାଖରେ କାମ କରୁଥିବା କଳାକାରମାନେ, ସବୁ କଥାରେ ଗୋଟେ ଗୋଟେ ଆତ୍ମତୃପ୍ତି ବେଳେବେଳେ ଲାଗେ ନା, ସେମିତି ହିଁ ମୋତେ ଲାଗିଥିଲା ଏଇ ଚରିତ୍ରଟି ଯେତେବେଳେ କରୁଥିଲି। ମୁଁ ତାଙ୍କ ସାଙ୍ଗରେ ଆଗରୁ କାମ କରିଛି, କିନ୍ତୁ ଏତେ ଇଜି ଲାଗୁଥିଲା କାମ କଲାବେଳେ, ସେଇଥିପାଇଁ କହିଲି ଭାରି ଆତ୍ମତୃପ୍ତି ଲାଗିଲା ମୋତେ ମିଳିଥିଲା। ଏତେ ଇଜି ଲାଗୁଥିଲା, ସିଏ ବି ଭୁଲି ଯାଇଥିଲେ ସେ ଡିରେକ୍ଟର ବୋଲି, ମୁଁ ବି ଭୁଲି ଯାଇଥିଲି ମୁଁ ଗୋଟେ ଆର୍ଟିଷ୍ଟଟେ ବୋଲି। ମୋତେ ଲାଗୁଥିଲା ମୋ ଛୁଆଟି, ଆଉ ମୋତେ ତାକୁ ବି ଲାଗୁଥିଲା ବୋଧେ ମୁଁ ତା'ର ମା ବୋଲି। ତ ଗୋଟେ ବହୁତ କେମିତି ଆପଣାର ଥିଲା। କିଛି କିଛି କଥା ଭୁଲ ବି ହେଉଥିଲା, କିନ୍ତୁ ସେ ଭୁଲ ହେବାର ରେକ୍ଟିଫିକେସନ୍ ଯେମିତି କେମିତି କେମିତି କ'ଣ କରି ସେ ବୁଝେଇ ଦିଏ। ହରି ଯେଉଁ ଚରିତ୍ରଟି କରୁଛି, ମୁଁ ଯଦି ମୋର ମତ ଦେବି ତାହେଲେ ବୋଧେ ଆଉ ଦ୍ୱିତୀୟ କେହି ନାହାନ୍ତି ତା ଛଡ଼ା ଏଇ ଚରିତ୍ରକୁ, ପର୍ଟିକୁଲାର ଏଇ ଚରିତ୍ରକୁ ଜଷ୍ଟିଫିକେସନ୍ ଦେବା ପାଇଁ। ସେ ନିଜେ ଲେଖିଥିଲା ବୋଲି ବା ସେ ନିଜେ ଇନଭଲ୍ଭ ଥିଲା ବୋଲି ସମଥିଙ୍ଗ କ'ଣ ଗୋଟେ ଥିଲା, ତା ଭିତରେ ସେ ଅଭିନୟ କରୁନଥିଲା, ତା ଭିତରେ ସେ ପୁରା ମିଶି ଯାଇଥିଲା, ମାନେ ବେଲିଲା ଭଳିଆ, ରୁଟି ବେଲିଲା ଭଳିଆ ପୁରା ବେଲି ହେଇଯାଇଥିଲା। ତ ମୋତେ ଲାଗୁନି ଅନ୍ୟ କେହି, ପୁରା ସିନେମା ଦେଖି ସାରିଲା ପରେ ମୋତେ ଲାଗୁନି ଅନ୍ୟ କେହି କରିଥିଲେ ଏତେ ଭଲ ଲାଗିଥାନ୍ତା। ମୋର ଗୀତ ଅଛି, ସେଇଟା ଶ୍ରୀଚରଣ ଆଉ ସଞ୍ଜୁ ଗାଇଛନ୍ତି। ବହୁତ ହି ସୁନ୍ଦର ଗୀତ, ବହୁତ ହି ବଢ଼ିଆ ଗାଇଛନ୍ତି। ଆପଣମାନେ କେବଳ ଶୁଣିଲେ, ଆପଣ ଶୁଣି ସାରିବେଣି, ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ସିଏ କାଚ ମାର୍କା ନଖା ଝିଅ, ତାର ଗୋଲାପି ଗୋଲାପି ମୁହଁ, ସିଏ ସଜ ଫୁଲ ଝରା ମହୁ। ଏ ବୋଉ ଲୋ ବୋଉ, ବୋଉ ଲୋ ବୋଉ। ସେଇ ଗୀତର ଭିତରେ ବହୁତ କାହାଣୀ ଥିଲା, ବହୁତ କଥା ଥିଲା, ଭାବ ଆଦାନ ପ୍ରଦାନର କଥାଟେ ଥିଲା, ଯେଉଁଥିରେ କୁନା ତ୍ରିପାଠୀ, ହରି ଆଣ୍ଡ ମୁଁ ତିନି ଜଣଙ୍କର, ଆପଣ ଭାବୁଛନ୍ତି ଆମର ଯେତେବେଳେ କେମିଷ୍ଟ୍ରି କେମିତି କ'ଣ ଥିବ, ଆପଣ ଭାବି ପାରୁନାହାନ୍ତି, ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ ଫିଲ୍ କରିଛି, ମୁଁ ଅନୁଭବ କରିଛି ସେଠି ଯେ ବହୁତ ହି ବହୁତ ହି ୟୁନିକ୍, ବହୁତ ହି ସୁନ୍ଦର ଥିଲା କଥାଟି। ପ୍ରଜ୍ଞା ଗାଇଛି, ଆମର ହେମନ୍ତ ସାଗର ଗାଇଛନ୍ତି, ବହୁତ ବହୁତ ସୁନ୍ଦର ଗୀତ ଗୁଡ଼ିକ। ବୈଦ୍ୟନାଥ ଯେତେବେଳେ ମ୍ୟୁଜିକ୍ ଦିଅନ୍ତି, ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କ ବିଷୟରେ ଯେତିକି ମୋର ମୋର ମୋ ଫିଲିଙ୍ଗସ୍ ମୁଁ କହୁଛି, ଚରିତ୍ର ବିଷୟରେ, ସିନ୍ ବିଷୟରେ, ମାନେ ଯେମିତି ସାରେଗାମା ପାଧାନିସା ଆମର ଏତିକି ଅଛି ନା, ତାରି ଭିତରେ ସେ ମଜିକି ଥାଆନ୍ତି। ଏଇ ସିନ୍ଟି ମୋର ଏଇଠୁ ଏତିକି ଯିବ, ଏଇ ଗୀତଟି, ଏଇ ସ୍ୱରଟି ଏବଂ ଏଇ ଲିରିକ୍ସଟି, ଏଇ ସିକ୍ୱେନ୍ସରେ ମୋତେ ଏଇ ଲିରିକ୍ସ ଦରକାର, ଏଇ ପରି ସ୍ୱର ଦରକାର। ତାଙ୍କ ଭିତରେ ଗୋଟେ ଅଦ୍ଭୁତ ପ୍ରତିଭା ଅଛି। ତ ତାଙ୍କ ବିଷୟରେ କ'ଣ କହିବି କେବଳ, ଆଉ ଆର ଭିତରେ ଗୋଟେ ଭଜନଟି ଅଛି, ବହୁତ ସୁନ୍ଦର ଭଜନ, ଆପଣ ଶୁଣନ୍ତୁ, ଜାଣିବେ ଆପଣଙ୍କୁ କେତେ ଭଲ ଲାଗିବ ଏ ଗୀତ ସବୁ। ପୁରୀର ଜାଗାରେ କାମ କରିବା, ସେଠି ରହିବା, ବା ଆମେ 2-3 ଜଣ ଯେଉଁ କଳାକାର ଥିଲୁ, ଆମ ଭିତରେ ବହୁତ ଭଲ କମ୍ବିନେସନ୍ ଥିଲା। କିନ୍ତୁ ଖାଲି ମୋର ମନ ଭିତରେ ଗୋଟିଏ କଥା ଥିଲା ଯେ ପ୍ରଡ୍ୟୁସର କିଏ। ଏମିତି କିଛି ଦିନ ପରେ ଯେତେବେଳେ ଜାଣିଲି ସୁବାସ, ଭାବିଲି ସୁବାସ ପ୍ରଡ୍ୟୁସର, ଆରେ ତା ଭିତରେ ଗୋଟେ ଅଲଗା କଥା ଦେଖିଲି। ବୋଧ ହୁଏ ସେ ବହୁତ ବର୍ଷ ହେଲାଣି କାମ କରିକି ଏ କଥାଟା ଶିଖିଯାଇଛି। ବହୁତ ଅମାୟିକ, ବହୁତ ନରମ, ବହୁତ ଧୀର ସ୍ଥିର ଗୋଟେ ପ୍ରଯୋଜକର ଯେଉଁ ଫିଲ୍। ମୁଁ ପ୍ରଡ୍ୟୁସର ବହୁତ ଗୁଡ଼ିଏ କାମ କରିଛି ନା, ମୁଁ ଜାଣିଛି ମୁଁ ପ୍ରଡ୍ୟୁସର ଗୋଟେ ଥାଏ ଭିତରେ, ଯେତେବେଳେ ପ୍ରଡ୍ୟୁସର ସେଟ୍କୁ ଆସନ୍ତି ସେତେବେଳେ ଲାଗେ ଯେ ହଁ ମୁଁ ପ୍ରଡ୍ୟୁସର। ତ ସେଇ କଥାଟା ତା ଭିତରେ ନଥିଲା। ବାପା ନମସ୍କାର, ଭାଇ ନମସ୍କାର, ବହୁତ ନରମ, ବହୁତ ଆରାମ, ବହୁତ ଶାନ୍ତ। ଯେତିକି କଥା ଥିଲା ଆମ ଭିତରେ, ଯେତେବେଳେ ମୁଁ ପ୍ରଡ୍ୟୁସରଙ୍କୁ ଦେଖିଲି, ଜାଣିଲି ଯେ ଏଇ ପିଲାଟି ଆମର ବି ପିଲା, ଆଠୁ ଭଳି ଆଉ କିଛି ମୁଁ କହିପାରିବିନି। ମାନେ ମୁଁ ବୋଧେ ଭାଷାରେ ସେଇଟା ବ୍ୟାଖ୍ୟା କରିପାରିବିନି, କେବଳ ଆଶୀର୍ବାଦ ଦେବା ଛଡ଼ା। ସିନେମାଟି ଏମିତି ଯେ ଜଗନ୍ନାଥ ତା ଭିତରେ କାଳିଆ ସବୁବେଳେ ରହୁଥିଲେ। ମୁଁ ମୋ ପୁଅକୁ ଡାକିଲା ଭିତରେ କାଳିଆ ଥିଲେ, ମୁଁ ଯେତେବେଳେ ଦୀପ ଦେଉଥିଲି କାଳିଆ ଥିଲେ, ମୁଁ ଯେତେବେଳେ ମୋ ସ୍ୱାମୀଙ୍କ ସାଙ୍ଗରେ କଥା ହେଉଥିଲି କାଳିଆ ଥିଲେ, ମୁଁ ଯେତେବେଳେ ଆଉ ପୁଅ ସାଙ୍ଗରେ କଥାବାର୍ତ୍ତା ତ ସବୁ ସମୟରେ ତା ଭିତରେ ଯେମିତି ଗୋଟେ ଲୀନ ହେଇକି ଥିଲେ। ଏମିତି ନୁହେଁ ଗୋଟେ କାଳିଆ ଆସୁଛନ୍ତି ବସୁଛନ୍ତି, ଆମେ ଗୋଟେ କାଳିଆଙ୍କୁ ଧରିକି ଡେଉଁଛେ, ସେମିତି କଥା କିଛି ନଥିଲା। କାଳିଆ ଥିଲେ ଆମ ସାଙ୍ଗରେ। ଆପଣ ସିନେମା ଦେଖିଲେ ଜାଣିପାରିବେ, କାହାଣୀ ଜାଣିପାରିବେ। ପ୍ରତିଟି ସିନ୍ରେ, ପ୍ରତିଟି କଥାରେ କାଳିଆ ଇନଭଲ୍ଭ ହେଇକି ପୁରା ଚାଲିଥିଲେ ଆମ ସାଙ୍ଗରେ। ସେଇଟା ହିଁ ତ ଟୁଇଷ୍ଟ ଏ ସିନେମାର। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କାଳିଆ ଗୋଟେ କେମିତି ଇନଭଲ୍ଭ ହେଇ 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 ଆମ ସାଙ୍ଗରେ ଯାଇଛନ୍ତି। ତେଣୁ ଗୋଟେ ଓଡ଼ିଆ ସଂସ୍କାର ସଂସ୍କୃତିକୁ ନେଇକି ଏକ କାହାଣୀଟେ। ତେଣୁ ଆ ଭିତରେ ଗୋଟେ ଖରାପ ଜିନିଷ ଆପଣମାନେ କିଛି ବି ପାଇବେନି, କିଛି ଗୋଟେ କାଣିଚାଏ ବି ପାଇବେନି। ଆପଣମାନଙ୍କୁ ଭଲ ଲାଗିବ, ପୁରା ପରିବାର ସହ ଦେଖିବା ପାଇଁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜୁଲାଇ 4 ତାରିଖ ଆୟାମ କାଳିଆ ଆପଣ ନିକଟସ୍ଥ ହଲ୍ରେ ରିଲିଜ୍ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ ଆଉ ଆମ ସିନେମାଟିକୁ ଦେଖିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କୁ ଭଲ ଲାଗିବନି, ତାହେଲେ ଆପଣ ଆମକୁ କୁହନ୍ତୁ, କାହିଁକିନା ଆଗକୁ ଆମେ ବହୁତ ଶୀଘ୍ର ଆଉ ଗୋଟିଏ ସିନେମା କରିବାକୁ ଯାଉଛୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କେବଳ ଆପଣଙ୍କର ଆଶୀର୍ବାଦ ଦରକାର, କାରଣ ଜନତା ଜନାର୍ଦ୍ଦନ। ସେ ଯଦି ଟିକିଏ ଖାଲି ଭଲ କହିବେ, ସେ ଟିକିଏ ଆଶୀର୍ବାଦ ଦେବେ ନା, ବହୁତ ଆଗେଇ ଯିବ ଗୋଟେ କଳାକାର। ଆଶା କରୁଛି ଭୁଲିବେନି, ଜୁଲାଇ 4 ତାରିଖ ଆପଣଙ୍କ ନିକଟସ୍ଥ ହଲ୍କୁ ଆପଣ ଆସନ୍ତୁ, ସିନେମାଟି ଦେଖନ୍ତୁ, I am Kalia.